ମୁଁ ଚିୟର ଗିଲ୍ସ ଏହି ଅଧ୍ୟାୟରେ ଆପଣମାନଙ୍କୁ ଦେଖାଇବି ଏକ ଘଞ୍ଚ ଜଙ୍ଗଲରେ ନିଜକୁ କେମିତି ବଞ୍ଚାଇବେ ବିନା ଖାଦ୍ୟ ଓ ପାଣିରେ, ଏବଂ ଶେଷରେ ଦେଖିବେ ଏକ ବିରାଟ ଓ ଗଭୀର ନଦୀକୁ ପାର କରି ଜୀବନ ବଞ୍ଚାଇବାକୁ ପଡ଼େ। ଆସନ୍ତୁ ମୋ ସହିତ ଆଗକୁ ଦେଖିବା। ଚିୟର ଗିଲ୍ସ, ମୁଁ ଆସି ପହଞ୍ଚି ଯାଇଛି ଏଠି ଘଞ୍ଚ ଜଙ୍ଗଲରେ, ଯାହାର ନାଁ ହଉଛି କାଣ୍ଡି ବାରି। ଏଠି ମୁଁ ଶିଖେଇବି ଆପଣଙ୍କୁ ବଞ୍ଚିବାର କିଛି ଉପାୟ ଆଉ ବୁଦ୍ଧି। ଆସନ୍ତୁ ମୋ ସହିତ ଦେଖିପାରୁଛ ଘଞ୍ଚ ଜଙ୍ଗଲ। ମଙ୍ଗରାଜପୁରର ଘଞ୍ଚ ଜଙ୍ଗଲ କାଣ୍ଡି ବାରି, ମୁଁ ଏଠି ଆପଣଙ୍କୁ ଶିଖେଇବି ବଞ୍ଚିବାର କିଛି ନୂଆ ତରିକା। ମୋତେ କିଛି ନା କିଛି ଗୋଟେ ଖାଇବା ଜିନିଷ ଖୋଜିବାକୁ ପଡିବ, ମୋତେ ବଞ୍ଚିବାକୁ ହେଲେ ମୋତେ କିଛି ନା କିଛି ଗୋଟେ ଜିନିଷ ଖାଇବାକୁ ପଡିବ। ଆସନ୍ତୁ ଖୋଜିବା କିଛି ଖାଇବା ପାଇଁ। ମତେ କିଛି ବି ଦେଖା ହେଲା, ମତେ କିଛି ଗୋଟେ ଖାଇବା ଜିନିଷ ଦେଖା ହଉଛି, ଜଲ୍ଦି ଯିବା ଆମେ କିଛି ଖାଇବା। ଆସନ୍ତୁ ବସିବା। ଜଙ୍ଗଲରେ ବଞ୍ଚିବାକୁ ହେଲେ କିଛି ନା ଜଲ୍ଦି ଆମକୁ ଖାଇବାକୁ ପଡିବ। ଦେଖିପାରୁ ପଛପଟେ ଗୋଟେ ସୁସ୍ୱାଦୁ ଫଳ ମିଳିଯାଇଛି, ଆସନ୍ତୁ ତା ଖାଇବା। ଜଲ୍ଦି ଆସନ୍ତୁ ବସ। ଦେଖିପାରୁଥିବେ ଏହା ଏକ ବହୁତ ପ୍ରାଚୀନ ଫଳ, ଯାହା ଏଠି ଆମର ପୂର୍ବ ଭାରତରେ ମିଳେ ଏ ଫଳ। କିଛି ନା କିଛି ଖାଇବାକୁ ପଡିବ ବର୍ତ୍ତମାନ ପାଇଁ। ଏ ଫଳ ଆର ରସ ଆମକୁ ପିଇବାର କାମରେ ଆସିବ, ବହୁତ ପ୍ରୋଟିନ୍ ରସ ମିଳେ। ତାପମାତ୍ରା ବଢ଼ିଯାଇଛି, ବହୁତ ଖରା ହେଉଛି, ଆମେ ବର୍ତ୍ତମାନ ପାଇଁ ଏଇଠି କିଛି ସମୟ ପାଇଁ ବସିଯିବା। ମୋ ସ୍ପେଶାଲ ଟ୍ରେନିଂରେ ମୋତେ ଏ ସବୁ ଅସ୍ତ୍ର ମିଳିଥିଲା, ଏଥିରେ ଆମେ ଏଇ ପ୍ରୋଟିନ୍ ସୁସ୍ୱାଦ ଫଳକୁ ଆମେ କାଟିବା। ଠିକ୍ ଅଛି, ଆସନ୍ତୁ ମୁଁ ଆର କାଟିବା ପ୍ରଣାଳୀ ଶିଖଉଛି ଆପଣଙ୍କୁ। ଆଜି ଛିପିଥିବା ଏ ମଞ୍ଜି ବହୁତ ଭିଟାମିନ୍ରେ ଭରପୁର, ବହୁତ ଭିଟାମିନ୍ ଇ ମିଳିବ। ଆସନ୍ତୁ ଖାଇବା କେମିତି ଲାଗୁଛି। ତାକୁ ଖାଇଲେ ଦେହରେ ବହୁତ ପ୍ରୋଟିନ୍ ବଢ଼ିଯାଇଥାଏ, ଖରାର ମୁକ୍ତି ମିଳିବ, ବହୁତ ସୁସ୍ୱାଦୁ ବହୁତ ଭଲ ଲାଗୁଛି। ଜଙ୍ଗଲ ଭିତରେ ବଞ୍ଚିବା କାଲି ହେଲେ ଏ ଜଙ୍ଗଲ ଫଳ ଖାଇବାକୁ ପଡ଼ିବ। ବହୁତ ତାପମାତ୍ରା ବଢ଼ିଯାଇଛି, ଖରା ଜଲ୍ଦି ମୋତେ କିଛି ପିଇବାକୁ ବ୍ୟବସ୍ଥା କରିବାକୁ ପଡ଼ିବ, ନହେଲେ ଖରାରେ ଶରୀରରେ ଡିହାଇଡ୍ରେସନ୍ ହେବାର ସମ୍ଭାବନା ଅଛି। ମୋତେ ଯଥାଶୀଘ୍ର କିଛି ପିଇବାକୁ ବ୍ୟବସ୍ଥା କରିବାକୁ ପଡ଼ିବ, କିନ୍ତୁ ଖରାରେ ମଣିଷର ଭିତରରେ କିଛି ନା କିଛି ମଣ୍ଡଳ। ଆସନ୍ତୁ ପୂର୍ବଦିନ କହୁଥିଲେ ଏଇ ଗଛରୁ, ଏ ଲିମ୍ବ ଗଛରୁ କିଛି ନା କିଛି ଖୋଳିଲେ ଆଉ କି ପାନୀୟ ପାନୀୟ ଜିନିଷ ମିଳିଛି ପିଇବା ପାଇଁ। ଦେଖିପାରୁଥିବେ ଏ ପୂର୍ବଦିନ ମନେ କରୁଥିଲେ ଲିମ୍ବ ଗଛ କିଛି ନା କିଛି ଆଉ ଖୋଳିଲେ, ଆଉ ମୂଳରେ ଖୋଳିଲେ ପାନୀୟ ଜଳ ମିଳିଯିବ। ଆସନ୍ତୁ ଖୋଳିବା। ପୂର୍ବଦିନ କହୁଥିଲେ କିଛି ନା କିଛି ଏଠି ଖୋଜିଲେ ଖୋଳିଲେ କିଛି ନା କିଛି ପିଇବା ଜିନିଷ ମିଳିବ। ଦେଖିପାରୁଥିବେ ଆମ ଖୋଳା ଷ୍ଟାର୍ଟ ଅଛି,
ଦେଖନ୍ତୁ ଦେଖନ୍ତୁ ମିଳିଯାଇଛି 5,000। ଜୀବନରେ କିଛି ବଞ୍ଚିବାକୁ ହେଲେ କିଛି ନା କିଛି ପିଇବାକୁ ପଡ଼ିବ। ବହୁତ ସୁନ୍ଦର ଜିନିଷ ମିଳିଯାଇଛି ଆମକୁ, ବର୍ତ୍ତମାନ ଆକୁ ପିଇବା, ଡିହାଇଡ୍ରେସନ୍ ବଞ୍ଚିବା। ଆସନ୍ତୁ, ବହୁତ ଭଲ ଜିନିଷ, କିଛି ନା କିଛି ଜଙ୍ଗଲରେ ବଞ୍ଚିବାକୁ ହେଲେ କିଛି ପିଇବାକୁ ପଡ଼ିବ। ମୁଁ ଆପଣଙ୍କୁ ଶିଖେଇବି ଏ ଜଙ୍ଗଲ ଘଞ୍ଚ ଜଙ୍ଗଲରେ କେମିତି ବଞ୍ଚିବାର, କେମିତି ଆର ଉପାୟ ମୁଁ ଶିଖିବି ଆପଣଙ୍କୁ। ଏ କେବଳ ପୂର୍ବାହାରତା ଦେଖିବାକୁ ମିଳେ, ଦେଖନ୍ତୁ ପୂର୍ବାହାର ଦେଖିବାକୁ ମିଳେ। ଆଗକୁ ଧରିବା, ରାତି ଖାଦ୍ୟ ପାଇଁ ବ୍ୟବସ୍ଥା କରିବା। ଆସନ୍ତୁ ଧରିବା। ଏଇ ଜନ୍ତୁ କେବଳ ପୂର୍ବାହାରତରେ ଦେଖିବାକୁ ମିଳେ, କାନ୍ଦିବାରୀ ଜଙ୍ଗଲରେ ବହୁତ ସ୍ପିଡ଼ରେ ସେ ଦୌଡ଼ି ପଳେଇଲା, ତାକୁ ଧରିବା ମୁସ୍କିଲ ହେଲା, ନହେଲେ ଆମ ରାତି ଖାଦ୍ୟ ପାଇଁ ଆଜି ହେଇଥାନ୍ତା। ଚାଲନ୍ତୁ ଆଉ କିଛି ବ୍ୟବସ୍ଥା କରିବା। ଦେଖନ୍ତୁ ସୂର୍ଯ୍ୟ ଆସି ବୁଡ଼ିବାକୁ ବସିଲାଣି, ଏ ଯଥାଶୀଘ୍ର ଆମକୁ ଜନବସତି ଆଡ଼କୁ ଯିବାକୁ ପଡ଼ିବ। ଆସନ୍ତୁ ମୋ ସହିତ ଯଥାଶୀଘ୍ର। ଦେଖାହଉଛି ଯଥାଶୀଘ୍ର ଏ ନଦୀ ଆମକୁ ପାର କରିବାକୁ ପଡ଼ିବ, ଏଇଟା ମଙ୍ଗରାଜପୁରର କାଳୀ ନଦୀ। ଆସନ୍ତୁ ମୋ ସହିତ ପାର କରିବା ନଦୀକୁ, ଗଭୀର ନଦୀ ତୋର ବଢ଼ିଯାଇଛି। ଯଥାଶୀଘ୍ର ସେ ଜନବସତିକୁ ମୋତେ ପହଞ୍ଚିବାକୁ ପଡ଼ିବ, ଏଇ ନଈ କ୍ରସ୍ କରିବାକୁ ପଡ଼ିବ ମୋତେ। କିନ୍ତୁ ଏ ନଈ ସବୁଠାରୁ ବିପଦ ରହିଛି, ଯାଇକି କୁମ୍ଭୀର ଏଠି ଦେଖାଯାଆନ୍ତି ବହୁତ ପ୍ରକାରର, କୁମ୍ଭୀର ଆସୁଛନ୍ତି ଦେଖନ୍ତୁ ଏଇଠି। ଅଳ୍ପ ସମୟରେ ମୁଁ ଏଇ ନଦୀ ପାର କରିବି, ବହୁତ ଲମ୍ବ ନଈ ପହଞ୍ଚିବାକୁ ଯାଉଛୁ। ଦେଖିପାରୁଛୁ ଏ ବିଶାଳ ନଈ ମୁଁ ପାର କରି ଆସିଛି, କୁମ୍ଭୀର ଭରପୁର ଥିଲେ ଏ ନଈରେ ପରି ଆସିଛି ମୁଁ। ଭାଇ ମୋତେ ଆସି ଉଦ୍ଧାର କରିଛନ୍ତି, ଚାଲନ୍ତୁ ମୁଁ ପହଞ୍ଚି ଯାଇଛି ଆସି ଜନବସତିରେ। ପୁଣି ଦେଖା ହବ ଆଉ ଏକ ସିରିଜରେ, ମୁଁ ଚିୟର ଗିଲ୍ ଡିସ୍କଭରି ଚ୍ୟାନେଲରୁ ରହୁଛି। ନମସ୍ତେ।